ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ନାହିଁ ନଥିବା ଅସୁବିଧାର ଲୋକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ ଖବର ପ୍ରସାରଣ ହେଲା ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଭାବ ଦେଖାଗଲାଣି, କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବି ନଥିଲା, ଏବଂ ଗତକାଲି ଏହି ଖବର ପ୍ରସାରଣ ହେବା ପରେ ସମସ୍ତ ପେଟ୍ରୋଲ ପମ୍ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତ ଦୁଇଚକିଆ ଯାନ ଚାରିଚକିଆ ଯାନ ଲଗାଇକି ଭିଡ଼ ଜମାଇକି ପେଟ୍ରୋଲ ପକାଇଥିଲେ, ଏବଂ ଆଜି ସକାଳୁ ସକାଳୁ ଦେଖୁଥିଲୁ ମଧ୍ୟ କିଛି ପେଟ୍ରୋଲ ପମ୍ପ ଖୋଲା ଯଦିଓ ଥିଲା ଏବଂ ପେଟ୍ରୋଲ ନାହିଁ ବୋଲି କହିକି ଗ୍ରାହକମାନଙ୍କୁ ମନା କରିକି ଫେରିଯାଉଥିଲେ ଗ୍ରାହକମାନେ। କିନ୍ତୁ ବର୍ତ୍ତମାନ ଯଦି କହିବି ଭୁବନେଶ୍ୱରରେ ଅନେକ ପେଟ୍ରୋଲ ପମ୍ପରେ ସ୍ୱାଭାବିକ ହେଲାଣି, ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଆରାମସେ ଲୋକ ଆସିକି ପକାଉଛନ୍ତି। ଖାସ କରିକି ଯଦି କହିବା ଇଣ୍ଡିଆନ୍ ଅଏଲ୍ କମ୍ପାନୀର ପେଟ୍ରୋଲ ପମ୍ପ ଗୁଡ଼ାକରେ ପେଟ୍ରୋଲ ଏଭେଲେବୁଲ ଅଛି ବର୍ତ୍ତମାନ, କେଉଁଠି ଆଉ ଜାମ୍ ନାହିଁ, ଭିଡ଼ ଲଗାଇ ନାହାନ୍ତି, ଯିଏ ଯେତେବେଳେ ଆସୁଛନ୍ତି ପେଟ୍ରୋଲ ଡିଜେଲ ପକାଇ ଯାଉଛନ୍ତି। ଆଉ ଗୋଟିଏ ସମସ୍ୟା ଦେଖାଯାଇଛି, ଯେଉଁ BPCL ପେଟ୍ରୋଲ ପମ୍ପ ଗୁଡ଼ାକ ଯେଉଁ ସବୁ ଅଛି, BPCLରୁ ଯେହେତୁ ତାଙ୍କ ଡିପୋ ରହିଛି ପାରାଦୀପ, ପାରାଦୀପରୁ ଆସିଲେ ପେଟ୍ରୋଲ ପଡ଼ିବ, ଯେହେତୁ ଆପଣ ସୂଚନା ଦେଉଥିଲେ ଗତକାଲି ପ୍ୟାନିକ ହୋଇକି ଆତଙ୍କିତ ହୋଇକି ଦ୍ୱନ୍ଦ୍ୱ ହୋଇକି ଲୋକ ଭୟଭୀତ ହୋଇକି ପେଟ୍ରୋଲ କାଳେ ନ ମିଳିପାରେ ସେଥିପାଇଁ, ଯେଉଁଟାକୁ ଗୋଟିଏ ଲିଟର, ଦେଢ଼ ଲିଟର, ଦୁଇ ଲିଟର ପକାଇବା ପରିବର୍ତ୍ତେ ଲୋକେ ପାଞ୍ଚ ଲିଟର ସାତ ଲିଟର ଗାଡ଼ିରେ ପକାଇଛନ୍ତି, ଯେଉଁଟାକି ଅଢ଼େଇ ଦିନର ଯିବା କଥା, ଅଢ଼େଇ ଦିନ ଯିବା କଥା ପେଟ୍ରୋଲ ପମ୍ପର ତେଲ ସେ ଗୋଟାଏ ରାତିରେ ସେ ସରିଗଲା, ସେଇଥିପାଇଁ ଅସୁବିଧା ଦେଖାଦେଇଛି। ଏବଂ ଇଣ୍ଡିଆନ୍ ଅଏଲ୍ର ଡିପୋ ଯେହେତୁ ଅଛି ଖୋର୍ଦ୍ଧା ଜଟଣୀ ପାଖରେ, ଇଣ୍ଡିଆନ୍ ଅଏଲ୍ ଡିପୋରୁ ଆସିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ପହଞ୍ଚିଗଲାଣି ଏବଂ ପେଟ୍ରୋଲ ଏଭେଲେବୁଲ ଅଛି, ଲୋକେ ଆରାମସେ ବିଭିନ୍ନ ପେଟ୍ରୋଲ ପମ୍ପ ଯଦି କହିବି ଆପଣ ଦେଖିବେ ପଟିଆ ଛକ ନନ୍ଦନକାନନରୁ ଜୟଦେବ ବିହାର ପର୍ଯ୍ୟନ୍ତ ଯେତେ ସବୁ ପେଟ୍ରୋଲ ପମ୍ପ ଅଛି ସବୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଏଭେଲେବୁଲ ଅଛି, ଲୋକେ ଆରାମସେ ପକାଉଛନ୍ତି ଏବଂ ସ୍ୱାଭାବିକ ହୋଇଛି। ଯଦି ଆପଣ କହିବେ ଜୟଦେବ ବିହାର ଠାରୁ ଆଚାର୍ଯ୍ୟ ବିହାର, ଏପଟେ ରସୁଲଗଡ଼, ଏପଟେ ଖଣ୍ଡଗିରି ଆଇଗିଣିଆ ଛକ ପର୍ଯ୍ୟନ୍ତ ଯିବେ, ସମସ୍ତ ପେଟ୍ରୋଲ ପମ୍ପରେ ଲୋକେଙ୍କର କୌଣସି ଭିଡ଼ ନାହିଁ, ଦୁଇଚକିଆ ଯାନ ନାହିଁ କି ଚାରିଚକିଆ ଯାନ ନାହିଁ, କେଉଁଠି ଭିଡ଼ ନାହିଁ, ଏବଂ ସେଠି ମଧ୍ୟ ଆରାମସେ ଲୋକେ ପେଟ୍ରୋଲ ଏବଂ ଡିଜେଲ ପକାଇ ଯାଉଛନ୍ତି। ମୁଁ ବର୍ତ୍ତମାନ ରହିଛି 2 ନମ୍ବର BPCL ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲ ପମ୍ପରେ ଏଠି ଡିଜେଲ ମିଳୁଛି କିନ୍ତୁ ପେଟ୍ରୋଲ ନାହିଁ। ଆଜ୍ଞା, ପେଟ୍ରୋଲ ଅଛି ନା? ପେଟ୍ରୋଲ ଏବେ ତ ଷ୍ଟକ୍ ନାହିଁ, ତଥାପି ଆମର ଗାଡ଼ି ଲୋଡ଼ ନେଇକି ଡେସ୍ପାଚ୍ ହୋଇଗଲାଣି, ଅଲମୋଷ୍ଟ 12ଟାରୁ ଗୋଟେ ଭିତରେ ଆମ ପାଖରେ ପହଞ୍ଚିଯିବ, ଆଭେଲେବୁଲ ହୋଇଯିବ ବୋଲି ଆମର ଆଶା। ଡିଜେଲ ଅଛି, ଡିଜେଲ ଏଇନେ ବିକ୍ରି ହେବା ପାଇଁ ଅଛି, ଅପ୍ ଟୁ ଡେଟ୍ ମାନେ ଗୋଟେ ଦିନ ବିକ୍ରି କରିବା ପାଇଁ CNG। ହଁ, CNG ଷ୍ଟକ୍ ଅଛି, କେବଳ ପେଟ୍ରୋଲ ନାହିଁ, 12ଟାରୁ ଗୋଟେ ଭିତରେ ଆଭେଲେବୁଲ ହେବ ବୋଲି ଆମର ଆଶା। ଗାଡ଼ି ବାହାରି ଆସିଲାଣି, ଡେସ୍ପାଚ୍ ହୋଇଗଲାଣି। ସୁନନ୍ଦନ, ଶୁଣୁଥିଲେ ଏଇ ଯେଉଁ ଭାରତ ପେଟ୍ରୋଲ, ଯେଉଁ ପେଟ୍ରୋଲିୟମ କମ୍ପାନୀର ଯେଉଁ ଆଉଟଲେଟ୍ ଗୁଡ଼ାକ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ରହିଛି, ସେମାନଙ୍କର ଏବେ କେବଳ ପେଟ୍ରୋଲ ଏଇ ପମ୍ପରେ ନାହିଁ, କିନ୍ତୁ ଯଦି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲିୟମ ପମ୍ପର ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠି କିନ୍ତୁ ସକାଳୁ ତେଲ ମିଳୁଥିଲା, ପେଟ୍ରୋଲ ମିଳୁଥିଲା, ଡିଜେଲ ବି ମିଳୁଥିଲା, ଏବଂ ସ୍ୱାଭାବିକ ଭାବରେ ଲୋକ ଯିଏ ଯେତେବେଳେ ଆସୁଥିଲା ଦୁଇଚକିଆ ଯାନ କୁହନ୍ତୁ ଚାରିଚକିଆ ଯାନ ଆସିକି ସମସ୍ତେ ତେଲ ପକାଇକି ଯାଉଥିଲେ।